500 ବର୍ଷର ତପ, 5 ଶତାବ୍ଦୀର ସଂଘର୍ଷ, ରହି ହେଉନି ଅପେକ୍ଷା ଯେ ଏତେ କଷ୍ଟ ଦିଏ ସହି ହେଉନି। ଲାଗୁଛି ଧିମେଇ ଯାଇଛି ସମୟ, ପ୍ରତି ସେକେଣ୍ଡ ଲାଗୁଛି ଗୋଟିଏ ଗୋଟିଏ ଯୁଗ। ରାମଲାଲାଙ୍କୁ ଦେଖିବାକୁ ଥୟ ଧରୁନି ମନ। ଏ ସୂର୍ଯ୍ୟ, ଏ ଚନ୍ଦ୍ର ଅପେକ୍ଷାର କେଇ ଘଡ଼ି ସମସ୍ତଙ୍କୁ କରୁଛି ବିଚଳିତ। ଏ ନୀଳ ଆକାଶ, ଏ ବ୍ରହ୍ମାଣ୍ଡ, ସମସ୍ତେ ଚାହିଁ ରହିଛନ୍ତି ତାଙ୍କ ସ୍ରଷ୍ଟାଙ୍କୁ ଦେଖିବାକୁ। ଆଉ ଗର୍ଭଗୃହର ଚିତ୍ର ଦେଖିବା ପରେ ତ ମନ ଯେମିତି ହଜିଯାଇଛି ରାମ ରାଇଜରେ। ପ୍ରାଣ ପ୍ରତିଷ୍ଠା ହେବା ପୂର୍ବରୁ ରାମଲାଲାଙ୍କୁ ଦେଖିବାକୁ ଛଟପଟ ହେଉଛି ଏ ପ୍ରାଣ। 22 ତାରିଖରେ ଗର୍ଭଗୃହରେ ବିରାଜିବେ ପ୍ରଭୁ ଶ୍ରୀରାମ। 16 ତାରିଖରୁ 7 ଦିନ ଯାଏ ଚାଲିବ ମହା ଉତ୍ସବ। ଜପ ତପ ନାମ ଯଜ୍ଞ ଘଣ୍ଟ ଶଙ୍ଖ ମନ୍ତ୍ର ଉଚ୍ଚାରଣରେ କମ୍ପି ଉଠିବ ପୁରା ଅଯୋଧ୍ୟା। କେବଳ କ'ଣ ଅଯୋଧ୍ୟା, 7 ଦରିଆ ପାରି ଆମେରିକାର ନ୍ୟୁୟର୍କ ସହରର ପ୍ରସିଦ୍ଧ ଟାଇମ୍ ସ୍କୋୟାରରେ ମଧ୍ୟ ପ୍ରାଣ ପ୍ରତିଷ୍ଠା ଉତ୍ସବର ହେବ ସିଧା ପ୍ରସାରଣ। ବିଶ୍ୱର କୋଣ ଅନୁକୋଣରେ ଥିବା ରାମଙ୍କ ପ୍ରତିଟି ଭକ୍ତ ପାଇବ ଦିବ୍ୟ ଦର୍ଶନ। ବିଦେଶରେ ଥିବା ବିଭିନ୍ନ ଭାରତୀୟ ଦୂତାବାସରେ କରାଯିବ ସିଧା ପ୍ରସାରଣ। ପ୍ରାଣ ପ୍ରତିଷ୍ଠା ଉତ୍ସବ 1 ସପ୍ତାହ ପୂର୍ବରୁ ଜାନୁଆରୀ 16 ତାରିଖରୁ ଆରମ୍ଭ ହେବ। ଜାନୁଆରୀ 22ରେ ଅଯୋଧ୍ୟାରେ ରାମଲାଲାଙ୍କ ପବିତ୍ର ସମାରୋହରେ ବାରଣାସୀର ପୂଜକ ଲକ୍ଷ୍ମୀକାନ୍ତ ଦୀକ୍ଷିତ ମୁଖ୍ୟ ରୀତିନୀତି ସମ୍ପନ୍ନ କରିବେ। ଏ ଅବସରରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ପ୍ରସାଦ ସେବନ ନିମନ୍ତେ 1008 ହୁଣ୍ଡି ମହାଯଜ୍ଞ ଅନୁଷ୍ଠିତ ହେବ। ଶ୍ରଦ୍ଧାଳୁଙ୍କ ଆଗମନକୁ ଦୃଷ୍ଟିରେ ରଖି ଅଯୋଧ୍ୟାରେ ଅନେକ ଟେଣ୍ଟ ସିଟି ନିର୍ମାଣ କରାଯାଉଛି। ଭଗବାନ ରାମ କେ ଚରିତ କୋ ତବ ଉନ୍ହୋନେ ବତାୟା ଥା, ପହେଲେ କହା କି କୋ ନମସ୍ମି ସାମ୍ପ୍ରତମ ଲୋକେ ଗୁଣବାନ କଶ୍ଚେ ବ୍ରଜବାନ ଧର୍ମଜ୍ଞସ୍ୟ କୃତଜ୍ଞସ୍ୟ ସତ୍ୱାକୋ ଦୃଢ଼ମ୍ରତ ଚାରିତ୍ରିଣ ଚକୋ ଯୁକ୍ତ ସର୍ବଭୂତେ ସକୋ ହିତ ବିଦ୍ୱାନ କହ କହ ସମର୍ଥସ୍ୟ। ଇଏ ଇସ୍ ପ୍ରକାର ସେ ଯୋ ହେ ଉନକି ବାତ ଆଈ ଥି। ଫିର ଉସକେ ବାଦ କ୍ୟା ହୁଆ କି ଉନ୍ହୋନେ କହା ଇକ୍ଷ୍ୱାକୁ ବଂଶ ପ୍ରଭୁ ରାମ ନାମ ଜନଇ ଶ୍ରୁତ। ଇକ୍ଷ୍ୱାକୁ ବଂଶ ମେ राम नाम के जो पैदा हुए हैं वही इन गुणों से संपन्न हैं। देखिए 22 तारीख के कार्यक्रम के लिए 22 से पहले 14 तारीख से यानी मकर संक्रांति की तिथि से लेकर के लगातार 24 मार्च तक अयोध्या में भव्यता दिव्यता अलौकिकता के साथ भगवान श्री राम जी के मंदिर की प्राण प्रतिष्ठा के कार्यक्रम आयोजित होने हैं। उसके लिए व्यापक रूप से तैयारियाँ की गई हैं। तमाम चीज़ों से एक नया विश्व रिकॉर्ड बनाने के नए कीर्तिमान बनाने का पूरी रचना बनाई गई है और उसी के तहत हम लोग तैयारी कर रहे हैं। भव्य उत्सव पर शेष पर्याय प्रस्तुति। आज नव उद्घाटित महश्री वाल्मीकि विमान बंदर में पहुंचा पर हनुमान गड़ी पहुंची एवं प्राण प्रतिष्ठा समारोह प्रस्तुति समीक्षा करते उत्तर प्रदेश मुख्यमंत्री योगी आदित्यनाथ। गर्भगृह पूजा अर्चना करते योगी। ଏହାସହ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ମହାମନ୍ତ୍ରୀ ଚମ୍ପତ ରାୟ ମଧ୍ୟ ପ୍ରସ୍ତୁତିର ସମୀକ୍ଷା କରିଥିଲେ। ରାମ ମନ୍ଦିର କେ ନିର୍ମାଣ କେ ଅଲାବା ଅଯୋଧ୍ୟା କୈସେ ଦୁନିଆ କେ ପଟଲ ପର ଅସ୍ଥାପିତ ହୋ ଇଏ ରାତୋ ଦିନ ଅଗର କୋଇ ତ୍ୟାଗ ତପସ୍ୟା କରକେ ମେହନତ କର ରହା ହେ ଓ ଏକ ଉତ୍ତର ପ୍ରଦେଶ କେ ସଚିବ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଜୀ ମହାରାଜ ଜିସ୍ ପ୍ରକାର ସେ ଓ ମେହନତ କର ରହେ ହେଁ ଆସା କୋଇ ମୁଖ୍ୟମନ୍ତ୍ରୀ ମୈନେ ନହିଁ ଦେଖା ଦେଶ ଔର ଦୁନିଆ ମେ और भी तमाम प्रदेश के मुख्यमंत्री हैं। इतना मेहनत करना वो योगी जी की ही बस की बात है। दूसरा, जब वो उनको दर्शन पूजन कराने के बाद जब वो बैठे आश्रम में, तब उन्होंने चर्चा किया कि 22 तारीख को देश के प्रधानमंत्री और दुनिया के कोने कोने से ट्रस्ट ने जिन लोगों को बुलाया वो सारे लोग आ रहे हैं। जिस प्रकार से आप लोगों ने सहयोग किया उसी प्रकार 22 तारीख को भी आपसे अपेक्षा करते हैं कि राम भक्तों के लिए आप बाहें खोलकर सेवा भाव के साथ तैयार रहिएगा 22 तारीख को। ସେପଟେ ରାମ ମନ୍ଦିର ପରିସରରେ ଜଟାୟୁ ପକ୍ଷୀର ବିଶାଳ ବ୍ରୋଞ୍ଜ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ରାତିରେ ଅତି ଆକର୍ଷଣୀୟ ଦିଶୁଛି ଏହି ବ୍ରୋଞ୍ଜ ପ୍ରତିମୂର୍ତ୍ତି। ପୌରାଣିକ କଥାବସ୍ତୁ ଅନୁଯାୟୀ ରାମାୟଣରେ ଜଟାୟୁ ପକ୍ଷୀର ବେଶ୍ ମହତ୍ତ୍ୱ ରହିଛି। ମାତା ସୀତାଙ୍କୁ ରାବଣ ଅପହରଣ କରି ନେବାବେଳେ ରାବଣ ସହ ଯୁଦ୍ଧ କରି ଜଟାୟୁ ପକ୍ଷୀ ପ୍ରାଣବଳି ଦେଇଥିଲେ। ସେ ଦୃଷ୍ଟିରୁ ରାମ ମନ୍ଦିର ପରିସରରେ ଜଟାୟୁ ପକ୍ଷୀର ଏହି ବିଶାଳ ବ୍ରୋଞ୍ଜ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ହେ ରାମ, ତୁମ ଦିବ୍ୟ ଦର୍ଶନର ଅପେକ୍ଷାରେ ପୁରା ବିଶ୍ୱ, ପୁରା ବ୍ରହ୍ମାଣ୍ଡ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।